ମଣିଷ ଜୀବନଟା ମାତ୍ରକେ ହିଁ ସଂଘର୍ଷ ହିଁ ଜୀବନକୁ ଅଭିଜ୍ଞତା ଓ ଅନୁଭୂତିରେ ପୂର୍ଣ୍ଣ କରିଥାଏ। ବାବା ତାଙ୍କର ସନ୍ତାନ ପାଇଁ ସାରା ଜୀବନ ସଂଘର୍ଷ ତ୍ୟାଗ କରିଥାନ୍ତି। ତେଣୁ ପ୍ରତ୍ୟେକ ସନ୍ତାନରେ ବି କର୍ତ୍ତବ୍ୟ ଥାଏ ସେ ବାପା ମାଙ୍କ ପ୍ରତି କିଛି କରି। ଭିତର ପଟୁ ବୋଉ ଡାକି ଶୁଭିଲା, ଅଂଶୁ ଉଠରେ ବାବା, 7ଟା ବାଜିଲାଣି। ଆଜି ପରା ତୋର ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିବ। ଜଲ୍ଦି ଗାଧେଇ ପଡ଼ି ଠାକୁର ପାଖକୁ ମୁଣ୍ଡିଆଟେ ମାରିବୁ ଯା। ତୋର ସବୁ ଇଚ୍ଛା ସବୁ ମନସ୍କାମନା ପୂରଣ ହୋଇଯିବ। ହେ ପ୍ରଭୁ, ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖିଦିଅ। ଏତିକି କହି ଅଂଶୁର ମା ଠାକୁରଙ୍କ ପାଖରେ ଉଖୁଡ଼ା ଭୋଗଟିଏ ଲଗାଇଦେଲା। ମୁଣ୍ଡିଆଟେ ମାରି ଠାକୁର ଘରୁ ବାହାରି ଆସିଲେ ରୋଷେଇ ଶାଳକୁ। ଆଖି ମଳି ମଳି ଅଂଶୁ ଘଣ୍ଟାକୁ ଚାହିଁଲା। ଆରେ ସତେ ତ 7:15 ହେଲାଣି। ଏତେବେଳ ପର୍ଯ୍ୟନ୍ତ ସେ ଶୋଇ ପଡ଼ିଥିଲା। ସବୁଦିନ ତ ସକାଳ 6ଟାରେ ଉଠେ ଆଜି ଟିକେ ଡେରି ହେଇଗଲା। ଓହୋ, ଆଖି ଟିକେ ଲାଗିଯାଇଛି। ହଁ, ଲାଗିବନି କାହିଁକି? ରାତି ସାରା ତାକୁ ନିଦ ବି ନାହିଁ। ଭୟ ଆଉ ଖୁସିର ଦ୍ୱନ୍ଦ୍ୱରେ ଖାଲି ଘଣ୍ଟି ଚକୁଟି ହେଉଛି। ଏଇ ଭୋର ଟିକେ ଆଖି ଲାଗିଯାଇଥିଲା ଅଂଶୁର। ବିଛଣାରେ ଉଠି ପଡ଼ି ଗାଧେଇ ପଡ଼ି ପ୍ରଥମେ ଠାକୁରଙ୍କୁ ପ୍ରଣାମ କଲା। ତାପରେ ବାପା ମାଙ୍କଠାରୁ ଆଶୀର୍ବାଦ ନେଇ ବାହାରି ପଡ଼ିଲା କମ୍ପ୍ୟୁଟର ସେଣ୍ଟର। ଅଭିମୁଖ୍ୟ ପରୀକ୍ଷାରେ ପରିଣାମ ଜାଣିବା ପାଇଁ ଏପଟେ ବୋଉ ରୋଷେଇ ଘରେ ବସି ପୁଅର ମନପସନ୍ଦିଆ ଖାଇବାକୁ ରାନ୍ଧୁଥାନ୍ତି। ଭାତ, ଡାଲମା, ଶାଗ ଭଜା, ବଢ଼ିଚୁରା, ଆମ୍ବୁଲ ରାଇ ସବୁ ମୋ ପୁଅର ଭାରି ପସନ୍ଦ। ଆଜି ମୋ ପୁଅକୁ ମନ ଭରି ଖୁଆଇ ଦେବି। ଏପଟେ ଅଂଶୁର ଡାକ ଶୁଭିଲା, ବୋଉ ବୋଉ। ଅଂଶୁର ବୋଉ ସାଙ୍ଗେ ସାଙ୍ଗେ ରୋଷେଇ ଘରେ ଧାଇଁ ଆସିଲା। ଆରେ କ'ଣ ହେଲା ପୁଅ, ରେଜଲ୍ଟ କ'ଣ ହେଇଛି? ବୋଉ, ମୁଁ ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଛି। ହେଁ ସତେ? ମୋ ପୁଅ ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଛି? ହେ ଭଗବାନ, ତମକୁ କୋଟି କୋଟି ପ୍ରଣାମ। ଏଇଠି ଶୁଣୁଛ, ଜଲ୍ଦି ବାହାରକୁ ଆସ। ଅଂଶୁ ଆମର ଫାର୍ଷ୍ଟ କ୍ଲାସ୍ ପାଇଛି। କ'ଣ କହୁଛ ମାଳତୀ? ସତରେ ଅଂଶୁ ଆମର ଫାର୍ଷ୍ଟ କ୍ଲାସ୍ ପାଇଛି? ବାବାରେ, ତୋ ପାଇଁ ଆଜି ମୋ ଛାତି ଚଉଡ଼ା ହେଇଯାଇଛି। ଜଣେ ରିକ୍ସାବାଲାର ପୁଅ ଆଜି ଫାର୍ଷ୍ଟ କ୍ଲାସ୍ ପାଇଛି। ଆଠୁ ବଳି ବଡ଼ ଗୌରବର କଥା ଆଉ କ'ଣ ହେଇପାରେ? ଆ ବାପା, ମୋ ଛାତିରେ ଟିକେ ଲାଗିଯା। ସେତିକି ଥାଉ ମୋ ତମ ବାପ ପୁଅଙ୍କ ସୁହାଗ। ଯା ବଜାରକୁ ଯା, ମିଠା କିଲେ ନେଇ ଆସିବ, ସାହିରେ ବାଣ୍ଟିବା। ହଁ ମାଳତୀ, ତମେ ଠିକ୍ କହୁଛ। ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ଅଂଶୁର ବାପା ନିମାଇଁ ଜଣେ ରିକ୍ସାବାଲା। କଲେଜ ପାଖ ଛକରେ ରିକ୍ସା ଟାଣି ଯାହା ରୋଜଗାର କରନ୍ତି ସେଥିରେ ତାଙ୍କ ଛୋଟ ପରିବାର ସୁରୁଖୁରୁରେ ଚଳି ଯାଉଥାଏ। ନିମାଇଁ ଅଳ୍ପ ବୟସରୁ ପିତୃହୀନ ଯାହା ଜମିବାଡ଼ି ଥିଲା ବାପାଙ୍କ ଋଣ ପରିଶୋଧ ପାଇଁ ସାହୁକାର ପାଖରେ ବନ୍ଧା। ଏ ରିକ୍ସାଟି କେବଳ ତାଙ୍କ ଭରଣ ପୋଷଣର ଏକମାତ୍ର ଉପାଦାନ। କିନ୍ତୁ ତାଙ୍କର ମନରେ କେବେ ଅବଶୋଷ ନାହିଁ। କର୍ମ ଛୋଟ ବା ବଡ଼, କ'ଣ କର୍ମ ହିଁ ଭଗବାନ। ଭଗବାନ ତାଙ୍କୁ ଯେତିକି ଦେଇଛନ୍ତି ସେଇଟା ତାଙ୍କର ଆପରା ପୂରଣ। ତାଙ୍କ ଆଖିରେ ଗୁଡ଼ାଏ ସ୍ୱପ୍ନ ବସା ବାନ୍ଧି ରହିଛି। ଅଂଶୁ ମୋର ବଡ଼ ହେଲେ ଭଲ ମଣିଷଟିଏ ହେବ, ଭଲ ଚାକିରିଟିଏ କରିବ। ତେଣୁ ଆମର ଦୁଃଖ କ'ଣ? ସବୁ ସେଇ ଭଗବାନ ସାହା। ଏମିତି ବାଟ ସାରା ଭଗବାନଙ୍କୁ ମୁଣ୍ଡିଆ ମାରି ମାରି ନିମାଇଁ ଯାଇ ଘରେ ପହଞ୍ଚିଲା ମିଠା ଧରି। ବୋଉ ଆଗ କରି ମିଠାରୁ 2ଟା ନେଇ ଅଂଶୁକୁ ଖୁଆଇ ଦେଲା। ନେ ବାବା, ଆଗ ତୁ ମିଠା କର, ମୁଁ ମିଠା କର। ଆଜି ତୋ ପାଇଁ କେତେ ବଡ଼ ଖୁସିର ଦିନ। ଈଶ୍ୱର ତୋତେ ସବୁବେଳେ ଏମିତି ଖୁସିରେ ରଖନ୍ତୁ। ହଉ, ମୁଁ ଯାଏ ପଡ଼ିଶା ଘର ମିଠା 2ଟା ବାଣ୍ଟି ଆସେ। ଏତିକି ଅଂଶୁର ବୋଉ ଘରୁ ବାହାରିଗଲା। ନିମାଇଁ ବି ସବୁଦିନ ପରେ ରିକ୍ସା ଧରି ବାହାରିଗଲେ। ଆଉ ଅଂଶୁ ଚାଲିଗଲା ସାଙ୍ଗମାନଙ୍କ ସାଥିରେ ଖେଳିବା ପାଇଁ। ସନ୍ଧ୍ୟାରେ ସମୟ ଉପନୀତି। ଅଂଶୁର ବୋଉ ଚଉରା ମୂଳେ ସଞ୍ଜବତୀଟିଏ ଜାଳିଦେଇ ମା ବୃନ୍ଦାବତୀଙ୍କ ପାଖରେ ପୁଅର ଶୁଭ ମନାସି ଚାଲିଗଲେ। ରୋଷେଇ ଘରକୁ ନିମାଇଁ ବି ଦିନ ସାରା ଧୁ ଧୁ ଧରାରେ ରିକ୍ସା ଚଲାଇ ଥକା ହୋଇ ସନ୍ଧ୍ୟାବେଳେ ଘରେ ଆସି ପହଞ୍ଚିଲା। ଭିତରକୁ ଆସି ମାଟି ଦୁଆରେ ପଡ଼ିଥିବା ଦୌଡ଼ିଆ ଖଟଟି ଉପରେ ବସିଯାଇ ଅଂଶୁର ବୋଉକୁ ଡାକ ଦେଲେ, ମାଳତୀ, ଆରେ ମାଳତୀ, ପାଣି ଗ୍ଲାସ୍ ଆଣିଲ। ଶେଷରେ ତଣ୍ଟି ମୋର ଶୁଖିଗଲାଣି। ଅଂଶୁର ବୋଉ ସାଙ୍ଗେ ସାଙ୍ଗେ ପାଣି ଗ୍ଲାସ୍ ନେଇ ଆଉ ହାତ ପଙ୍ଖାଟି ଧରି ବାହାରକୁ ଚାଲି ଆସିଲେ। ପାଣି ଗ୍ଲାସ୍ଟା ନିମାଇଁ ହାତକୁ ବଢ଼େଇ ଦେଇ ବିଞ୍ଚୁଡ଼ିରେ ଟିକେ ବିଞ୍ଚି ଦେଲେ। ଦିନ ଯାକର କ୍ଳାନ୍ତ ଆଉ ପରିଶ୍ରମ ଝାଳରୁ ପଙ୍ଖାର ଥଣ୍ଡା ପବନରେ ଟିକେ ପରିଶ୍ରମ କରିବା ପାଇଁ ମାଳତୀ ଅଂଶୁକୁ କୁଆଡ଼େ ଗଲା କି? ଦେଖାଯାଉନି। ମାଳତୀ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, ସିଏ ପୁରା ସାଙ୍ଗମାନଙ୍କ ସହିତ ଖେଳିବାକୁ ଯାଇଥିଲା। ହେଲେ ବେଳ ଆସି ଏତେ ଘଡ଼ି ହେଲାଣି, କାହିଁ ଏପର୍ଯ୍ୟନ୍ତ ଆସିନି? ସେହି ସମୟରେ ଅଂଶୁ ଘର ଭିତରକୁ ପ୍ରବେଶ କଲା ବିରସ ମନ ନେଇ। ଏଇ ପୁରା ଅଂଶୁ ଆସିଲେଣି। ଆ ବାବା, ଆମ ପାଖକୁ ଆସ। ବାପା ତୋତେ କେତେବେଳୁ ଖୋଜୁଛନ୍ତି। କ'ଣ ହେଇଛି ଧନ, ତୋ ମନ କାହିଁ ଏତେ ଦୁଃଖ? କିଏ କ'ଣ କହିଲା ନା କ'ଣ ଖେଳ ପଡ଼ିଆରେ? କିଏ ମାରିଛି? କ'ଣ ହେଇଛି ତୋତେ? କହ, ମୁଁ ସାଙ୍ଗେ ସାଙ୍ଗେ ବୁଝିବି। ଅଂଶୁ ଥଙ୍ଗ କଣ୍ଠରେ କହିଲା, ନାଇଁ ବୋଉ, ମୋତେ କେହି କିଛି କହିନାହାନ୍ତି, ମାରିନାହାନ୍ତି। ଆଉ କ'ଣ ହେଇଛି ତୋର? ଦେଖ।
ବୋଉ ଆଜି ମୋର ସବୁ ସାଙ୍ଗମାନେ କଥା ହେଉଥିଲେ କଟକ କି ଭୁବନେଶ୍ୱର ଯାଇ ଭଲ କଲେଜରେ ପଢ଼ିବା ପାଇଁ। ବାହାରକୁ ଯିବି, ଭଲ କଲେଜରେ ପଢ଼େଇବି। ଅଂଶୁ ତୁ ଏଇଠି ଆମ ପାଖରେ ରହି ପଢ଼ିଲେ ହେବନି? କେତେ ଦୂରକୁ ଯିବୁ? ନା ବୋଉ, ଯଦି ପଢ଼ିବି କଟକ ଭୁବନେଶ୍ୱରରେ ହିଁ ପଢ଼ିବି। ମୋ ସାଙ୍ଗମାନେ କହୁଥିଲେ ସେଠି ଭଲ ପାଠ ପଢ଼ା ହୁଏ। ଅଂଶୁର ବାପା ଦୀର୍ଘ ନିଶ୍ୱାସ ଛାଡ଼ି କଥା ଆରମ୍ଭ କଲେ। ହଉ ବାବା ଅଂଶୁ, ତୁ ଯା, ଯୋଉଠି କହିବୁ ଆମେ ସେଇଠି ତତେ ପଢ଼େଇବୁ। ତୋ ଉଜ୍ଜଳ ଭବିଷ୍ୟତ ପାଇଁ ମୋତେ ଯଦି କଷ୍ଟ କରିବାକୁ ପଡ଼ିଲେ ବି ମୁଁ କରିବି। ତୁ ଜମା ଚିନ୍ତା କରନା ବାବା। ଗୋଡ଼ ହାତ ଧୋଇ କ'ଣ ଦିଟା ଖାଇବୁ ଯା। ଅଂଶୁ ନୀରବ ସେଠୁ ଚାଲିଗଲା। ଅଂଶୁର ମା ଆଖିରେ କଣେଇ କଣେଇ ଆସୁଥିବା ଲୁହକୁ ନିଜ ମଇଳା ଲୁଗା କାନରେ ପୋଛି ଦେଇ ଖଟିଆ ଉପରେ ବସି ପଡ଼ିଲେ। ତମେ କ'ଣ କହୁଛ? ପୁଅଟା ଏତେ ଦୂରକୁ ଯାଇକି ପଡ଼ିବ ବୋଲି କହୁଛ, ଆଉ ତମ ତା କଥାରେ ରାଜି ହେଇଗଲ? ନିମାଇ କିଛି ସମୟ ନୀରବ ରହି ନିଜ କଥା ଆରମ୍ଭ କଲେ। ଅଂଶୁ ବୋଉ, ତମେ ଜାଣିଛ ପିଲାବେଳେ ମୁଁ କେତେ ଦୁଃଖ କଷ୍ଟରେ ବଢ଼ିଛି। ମୁଁ ଯେତେବେଳେ ମାଟ୍ରିକ ପାସ୍ କଲି ବାପା ଚାଲିଗଲେ। ମୁଁ ମୋ ପାଠ ପଢ଼ାରେ ସବୁଦିନ ପାଇଁ ଡୋରା ବନ୍ଧା ହେଇଗଲା। ଘରେ ମୋର ଖାଲି ଦୁଃଖିନୀ ମାଆଟା। ମୋ ମନର ଦୁଃଖ ଆଉ ମୋ ଅକେଲାପଣକୁ ଦୂର କରିବା ପାଇଁ ମୋ ବୋଉ ମୋ ହାତରେ ତା ହାତକୁ ଛନ୍ଦି ଦେଲା। ଯେଉଁ ଜମିରେ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ, ଜମିଟା ବି ବନ୍ଧା ପଡ଼ିଗଲା। ମାଆଟା ମୋର ଦୁଃଖକୁ ସହି ନ ପାରି ଆର ପାରିକି ଚାଲିଗଲା। ଉଦ୍ଧାର କରି ଏହି ରିକ୍ସାଟି ଆଣିଲି। ଏଇଟା ହିଁ ବଞ୍ଚିବାର ସାହାରା। ମୁଁ ଚାହୁଁନି କି ମୁଁ ଯେଉଁ ଜୀବନ ଅନୁଭବ କରିଛି, ଜୀବନ ସହ ଯେଉଁ ସଂଘର୍ଷ କରିଛି, ମୋ ପୁଅ ସେଇଟା ଭୋଗୁ।